ଷ୍ଟୁଡେଣ୍ଟ ଗୁଡାକ ଜାଣନ୍ତୁ ତାଙ୍କ ସହିତ କ'ଣ ହଉଛି। ଡିଟେଲ୍ସ ଇନଫର୍ମେସନ କିଛି ପ୍ରୋଭାଇଡ କରାହଉନି। ଯଦି ଫିଜିକାଲ କରିବାର ଥିଲା, ତାହେଲେ ଯୋଉ ଦିନ ଏକ୍ଜାମ ହେଲା ସେଦିନ ହିଁ ଫିଜିକାଲ ଡେଟ୍ ଲେଖି ଦେଇଥାନ୍ତେ କି ରେଜଲ୍ଟ ଯେବେ ବି ଆସିବ, ତମର ଫିଜିକାଲ 18ରୁ ହବ କହିକି ପିଲାମାନେ ଇଜିଲି ପ୍ରାକ୍ଟିସ କରିଥାନ୍ତେ। ମାନେ କିଛି ବି ଇନଫର୍ମେସନ ପ୍ରୋଭାଇଡ କରାହଉନି ପିଲାମାନଙ୍କୁ। ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଷ୍ଟଡି ନୋ ଜବକୁ। ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରର ଯୋଉ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ପଳେଇ ଆସିଛି, ଯୋଉମାନେ କି ଏବେ ଡକୁମେଣ୍ଟ ଭେରିଫିକେସନ, ତାପରେ ଆପଣଙ୍କର physical measurement, physical efficiency test ପାଇଁ ଯିବେ 18 ଡିସେମ୍ବର। ମାନେ ଭାବିକି ଦେଖନ୍ତୁ, ଫାୟାର ଡିପାର୍ଟମେଣ୍ଟଟା ସେ ନିଜକୁ ନିଜେ କ'ଣ ଭାବୁଛନ୍ତି, ସେଇଟା ସିଏ ହିଁ ଜାଣିଥିବେ। ମାନେ ଆଜି ହଉଛି 14 ଡିସେମ୍ବର, ପିଲାଙ୍କୁ ମାନେ 4 ଦିନ ବି ଦିଆ ହେଇନି ଫିଜିକାଲ ପାଇଁ। ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିକି 4 ଦିନ ଭିତରେ ଆପଣଙ୍କର ଫିଜିକାଲ ହଉଛି, ମାନେ 18ରୁ ଫିଜିକାଲ ହବ କହିକି। ଫାୟାରମ୍ୟାନ୍ ସେ ଡିପାର୍ଟମେଣ୍ଟ ସେ ଭାବୁଥିବେ କି ହଁ, ପିଲା ଗୁଡାକ ଯାହା କରନ୍ତୁ, ଫିଜିକାଲ ହଉ କି ନ ହଉ, ସେମାନଙ୍କର ଆମର କ'ଣ ଯାଉଛି? ଆମେ ତ ଅଲରେଡି ନୋଟିଫିକେସନ ଦେଇ ଦେଇଥିଲୁ, ଆମର ତ ଏକ୍ଜାମ କଣ୍ଡକ୍ଟ ହେଇସାରିଥିଲା, ପିଲା ନିଜେ ସେଇଟା ଜାଣିବା କଥା ଆଉ ଫିଜିକାଲ ପ୍ରାକ୍ଟିସ କରିବା କଥା କହିକି। ଠିକ ଅଛି, ପିଲାର ଭୁଲ, କିନ୍ତୁ ଏମିତି ବି ପିଲା ଭୁଲ କରିନାହାନ୍ତି କି ଆପଣ 4 ଦିନରେ ସେଇଟାକୁ ଏକ୍ଜାମ କଣ୍ଡକ୍ଟ କରେଇଦେବେ। କିଛି ନହେଲେ ବି 10 ଟୁ 15 ଡେଜ୍ ଗୋଟେ ବି ତ ଟାଇମ ଦେବା କଥା ଫିଜିକାଲ, ମାନେ ପିଲାଙ୍କୁ ଫିଜିକାଲ ପ୍ରାକ୍ଟିସ କରିବା ପାଇଁ। ସେଇଟା ବି ଦିଆ ହେଇନି ଫାୟାରମ୍ୟାନ ଡିପାର୍ଟମେଣ୍ଟରୁ। ଆଉ ଯୋଉ ରହିଲା, ଏବେ ଯୋଉ ପିଲା ଗୁଡାକ ସିଲେକ୍ସନ ହେଇଛନ୍ତି, ଯୋଉ କଟଅଫକୁ ନେଇକି ପିଲା ଗୁଡାକ ଏତେ ୱରିଡ ଅଛନ୍ତି, ବିଲିଭ କରନ୍ତୁ, ଯୋଉ ପିଲାମାନେ 70 ପାଇଛନ୍ତି, ଏସ୍ ଟି କ୍ୟାଟେଗୋରୀର କଥା ମୁଁ କହୁଛି, ମାନେ ଭାବନ୍ତୁ you R, O B C ଆଉ ଏସ୍ ସି, ତା କଟଅଫ୍ କେତେ ହେଇଯାଇଥିବ। ଏସ୍ ଟି କ୍ୟାଣ୍ଡିଡେଟ୍ 70 ରଖିକି ପିଲା ସିଲେକ୍ସନ ହେଇନାହାନ୍ତି। ଠିକ ଅଛି, 70 ମାର୍କ ରଖିକି ପିଲା ସିଲେକ୍ସନ ହେଇନାହାନ୍ତି, ତାହେଲେ you R, O B C ଆଉ ଏସ୍ ସି, ଆପଣ ନିଜେ ଭାବନ୍ତୁ କେତେ କଟଅଫ୍ ଯାଇଥିବ। ମୁଁ ଆଗରୁ ବି କହିଥିଲି ସେକେଣ୍ଡ ୱେଟିଂ ଲିଷ୍ଟଟା, ଏବେ ବି ମୁଁ କହୁଛି, 200% ଗ୍ୟାରେଣ୍ଟି ସେକେଣ୍ଡ ୱେଟିଂ ଲିଷ୍ଟଟା ଆସିବ। 200% ସିଓର ସହିତ ମୁଁ କହୁଛି। ଏଇଟା ଆପଣ ବି ଭଲ ଭାବରେ ଜାଣିଥିବେ। ଯେତିକି ମାତ୍ରାରେ ବି ପିଲା ଯାଇଛନ୍ତି, ସବୁ ଓନ୍ଲି ସେମିତି ଏକ୍ଜାମ ଦେବା ପାଇଁ ଯାଇଥିଲେ, ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ ହଉଛି କହିକି। ଫିଜିକାଲରେ ସେମାନଙ୍କର ଏକ ବି ପରସେଣ୍ଟ ଚାନ୍ସ ନାହିଁ କ୍ଲିୟର କରିବାର। ବହୁତ ରେୟାର ପିଲା, ମାନେ ଭାବନ୍ତୁ ଏଇ ଯୋଉ ଭେକେନ୍ସିର ନା 1% ବି ଫିଲ୍ଅପ୍ ହେବନି। ମୁଁ ଯାହା ମାନେ ପିଲାମାନଙ୍କୁ ଅବଜର୍ଭ କରିଛି, ଦେଖିଛି, ମ୍ୟାକ୍ସିମମ୍ ମାନେ ଯଦି କ୍ଲିୟର କରିବେ, ତାହେଲେ ସେଇଟା 1% ଟୁ 2% ହିଁ, ଆଉ ଅଧିକ ପିଲା ଫିଜିକାଲ କ୍ଲିୟର କରିପାରିବେ ନାହିଁ। ମୁଁ ତ କହୁଛି, ଏଇ ଯୋଉ 4000 କେତେ ପିଲାଙ୍କୁ ଡକା ହେଇଛି ନା, ଏଇଟା ଭାବି ଦିଅନ୍ତୁ 5000, ଏଇ ଭିତରୁ 3000 ପିଲା ତ କି 4000 ପିଲା ଫିଜିକାଲ ହିଁ ଦେବା ପାଇଁ ଯିବେନି। ଏଇଟା ଆପଣ କଟକକୁ ଯୋଉଦିନ ଫିଜିକାଲ ଅଛି 18ରୁ, ନିଜେ ଯାଇକି ପହଞ୍ଚିଯିବେ, ପିଲା ଫିଜିକାଲ ଦେବା ପାଇଁ ହିଁ ଯିବେନି। 100% ଗ୍ୟାରେଣ୍ଟି ମୁଁ କହୁଛି। ମିନିମମ୍ ତ 3000 ଯିବେନି। 3000 4000 ପିଲା ଫିଜିକାଲ ପାଇଁ ହିଁ ଯିବେନି। ସେମାନେ ନର୍ମାଲି ଏକ୍ଜାମ ଦେଇଥିଲେ ଆଉ ସେମାନଙ୍କର ସିଲେକ୍ସନ ହେଇଯାଇଛି। ଫିଜିକାଲ ସାତଟା ଇଭେଣ୍ଟ ଅଛି: high jump, long jump, ରୋପିଂ, ଆପଣଙ୍କର ଯୋଉ ବାଲି ବସ୍ତା, ସୁଇମିଂ, 5 କିଲୋମିଟର ରନିଂ। 4 ଦିନରେ, ମାନେ ଆଗରୁ ଯିଏ ପ୍ରାକ୍ଟିସ କରିଥିବେ, ସେ ଭିତରେ ଏକ ମାନେ 1% ଥିବେ ଯିଏକି କ୍ୱାଲିଫାଏ କରିଦେବେ। ନହେଲେ ତ ଭାବି ଦିଅନ୍ତୁ କିଏ ଜଣେ ବି କ୍ୱାଲିଫାଏ କରିପାରିବେନି। ମୁଁ ତ କହୁଛି, କିଏ ଫିଜିକାଲ ପାଇଁ ଯିବେ ହିଁ ନାହିଁ। ଏଇଟା ମୋ କଥାରେ ଆପଣ ବି ସହମତ ହଉଥିବେ, କିଏ ଫିଜିକାଲ ପାଇଁ ଯିବେ ହିଁ ନାହିଁ। ସେକେଣ୍ଡ ୱେଟିଂ ଲିଷ୍ଟଟା 200% ସିଓର ଆସିବ। ହେଲା, ତାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସେମାନେ ଯୋଉ ଭେକେନ୍ସିଟାକୁ ପୁରା ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଡକେଇବ। ଆଉ ଯଦି ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସେ ଡକେଇବନି। ଏଇଟା ମୁଁ ଓ ଟ୍ରିପଲ ଏସ୍ ର ଯୋଉ ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ ପାଇଁ ଷ୍ଟ୍ରାଇକ୍ ପାଇଁ ଯୋଉ ଆମେ ଯାଇଥିଲୁ, 10 ଗୁଣା କରାଯାଉ କହିକି, ସେମାନେ ସେଇ ଟାଇମରେ ଆମକୁ ମନା କରିଥିଲେ। ଯୋଉମାନେ ମୋ ସହିତ ଯାଇଥିଲେ, ସେମାନେ ଭଲ ଭାବରେ ଜାଣିଥିବେ। ଷ୍ଟ୍ରାଇକ୍ କରାହେଇଥିଲା, ପ୍ରୋଟେଷ୍ଟ କରାହେଇଥିଲା ସେଇଠି, 10 ଗୁଣା ପିଲାଙ୍କୁ ନିଆଯାଉ କହିଲାକୁ ସେମାନେ କଣ କହିଲେ? ଫରେଷ୍ଟ ଗାର୍ଡ ଏକ୍ସାଇଜ କନଷ୍ଟେବଳ ଟାଇମରେ ସେମାନେ ଆମ କଥା ଶୁଣିଲେ ହିଁ ନାହିଁ। କିନ୍ତୁ ପରେ ପରେ ଫିଜିକାଲ ହେଲା କି ନାହିଁ? ପରେ ପରେ ଫିଜିକାଲ ପାଞ୍ଚ ପାଞ୍ଚ ଥର ଡକା ହେଇଛି waiting list. Excise constable, forest guard ତିନି ଥର ଡକା ହେଇଛି। ଏଇ ଯୋଉ ଫାୟାରମ୍ୟାନ ବି ଗ୍ୟାରେଣ୍ଟି ଦଉଛି, ଡକା ହବ ଆହୁରି। ମୁଁ ତ କହୁଛି, ସେକେଣ୍ଡ ୱେଟିଂ ଲିଷ୍ଟରେ ଯେତେ ପିଲାଙ୍କୁ ଡକେଇବ ନା, ସେ ଭିତରୁ ବି କ୍ୱାଲିଫାଏ କରିବା 70-80% ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଯଦି ସେକେଣ୍ଡ ୱେଟିଂ ଲିଷ୍ଟରେ ସେ ଯଦି 15 ଗୁଣା କି 20 ଗୁଣା ପିଲାଙ୍କୁ ଯଦି ଡକେଇ ଦେଇକି ଫିଜିକାଲ ଯଦି କରେଇଦବ, ତାହେଲେ ଏଇ ଯୋଉ ଫାୟାରମ୍ୟାନ ର ଭେକେନ୍ସି କିମ୍ବା ଫାୟାରମ୍ୟାନ ଡ୍ରାଇଭର ର ଭେକେନ୍ସିଟା ଫିଲ୍ ଅପ୍ ହେଇପାରିବ। ଆଉ ସେ ଯଦି ତା ନିଜ ଇଚ୍ଛାରେ ଯଦି ଏବେ 5 ଗୁଣା ନା 6 ଗୁଣା ପିଲାଙ୍କୁ ଯଦି ଆହୁରି ଡକେଇବ କି 7 ଗୁଣା ବି ଯଦି ଡକେଇବ, ତାହେଲେ ଫିଲ୍ଅପ୍ ହବନି। ଫାୟାରମ୍ୟାନ ଡିପାର୍ଟମେଣ୍ଟ ନିଜେ ଏଇଟା ବସିକି ଭାବିବା କଥା କି ମିନିମମ୍ ଏବେ 15ରୁ 20 ଗୁଣା ପିଲାଙ୍କୁ ଡକେଇବା କଥା ଏଇ ଫିଜିକାଲ ସରି ସାରିଲା ପରେ। ଆଉ ଭ୍ୟାକେନ୍ସି ତ 100% ସିଓର ରହିବ, ଟୋଟାଲି ଫିଲ୍ଅପ୍ ହେଇପାରିବ ନାହିଁ। ଏ ପିଲା ଗୁଡାକ ସବୁ ଭଲ ମାର୍କ ରଖିଦେଇଛନ୍ତି, ଓନ୍ଲି ରିଜନ ଅଛି ସେଇଟା ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ ହେଲା, ସେଇଥିପାଇଁ ସେମାନେ ଖାଲି ଏକ୍ଜାମ ଏପିୟର କରିଥିଲେ। ନା ଫାୟାରମ୍ୟାନ ଜବକୁ ନେଇକି କିଛି ଇଣ୍ଟରେଷ୍ଟ ଅଛି ସେମାନଙ୍କର, ନା ଫିଜିକାଲକୁ ନେଇକି କିଛି ଇଣ୍ଟରେଷ୍ଟ ଅଛି, ନା ଫିଜିକାଲ କେବେ ସେମାନେ ଲାଇଫରେ କେବେ ପ୍ରାକ୍ଟିସ କରୁଛନ୍ତି। ସେମିତି ଛୁଆ ଗୁଡାକ ଏଠି ସବୁ ସିଲେକ୍ସନ ହେଇଯାଇଛନ୍ତି। ରେୟାର ପିଲା ଥିବେ ଯୋଉ ପିଲା ଗୁଡାକ ଫାୟାରମ୍ୟାନ ପାଇଁ ପ୍ରିପାରେସନ କରୁଥିଲେ, ଭଲ ମାର୍କ ରଖିଛନ୍ତି, ସେମାନଙ୍କର ଏଇଠି ସିଲେକ୍ସନ ହେଇଯାଇଛି। ଆଉ ଫିଜିକାଲ ଯଦି ତାଙ୍କର କ୍ଲିୟର ହେଇଯିବ ତାହେଲେ ଜବ୍ ବି ସେମାନେ ପାଇଯିବେ। ବହୁତ କମ ପିଲା ଅଛନ୍ତି, ନହେଲେ ମ୍ୟାକ୍ସିମମ୍ ପିଲା ମାନେ ଡିସ୍କ୍ୱାଲିଫାଇ ହେବେ ଆଉ ଆପଣଙ୍କର ରହିଯାଉଛି ଫିଜିକାଲକୁ ହିଁ ଯିବେ ନାହିଁ। ଯଦି କି ଅଛ ଯିଏ କି ମାନେ କ୍ୱାଲିଫାଇ କରିଛ ଲିଷ୍ଟରେ ଆଉ ଫିଜିକାଲ ହେଇଯାଉଛି, ନିଜର ମାର୍କଟା ନିହାତି କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ। ଯଦି ଆପଣଙ୍କର ଯଦି ଫିଜିକାଲଟା ହେଇଯାଉଛି ଆଉ କ୍ୱାଲିଫାଇ ଯଦି ହେଇଯାଇଛନ୍ତି, ଆପଣଙ୍କର ମାର୍କ କେତେ ରହୁଛି, ମାନେ ଆପଣଙ୍କର ରହିଛି ସେଇ ମାର୍କ ବି ଆପଣ କମେଣ୍ଟ ସେକ୍ସନରେ ଟିକେ ନିହାତି ଜଣେଇଦେବେ। କ୍ୟାଟାଗୋରୀଟାକୁ ଟିକେ ଲେଖିକି S T, S C, O B C, general ଯୋଉଟା ବି ହେଇଥିବେ ଆପଣ। ଆଉ ଗୋଟେ କଥା ଦେଖନ୍ତୁ, ଯଦି କଟଅଫଟା ଏଇ ଯୋଉ ପିଡିଏଫ ରେ, ଏଇ ଯୋଉ ପିଡିଏଫ ରେ ସବୁ ତ ଏତିକି ଲେଖା ହେଲା ଡିଟେଲ୍ସ ରେ, ଫାୟାରମ୍ୟାନ ଏଇ ଯେ ଏତେ ଏତିକି ପିଲାଙ୍କୁ ନିଆ ହେଇଛି, ଏତେ ଗୁଡା ଏତେ ଲେଖା ହେଲା, ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ହିଁ ଦିଆ ହେଇନି। ମାନେ ମତେ ଯାହା ଲାଗୁଛି ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ନା ଅନଏଜୁକେଟେଡ ଲୋକ ଗୁଡାକ ବସିଛନ୍ତି ପରି ଲାଗୁଛି। ମେ ବି କିଛି ଲୋକଙ୍କୁ ଖରାପ ଲାଗିପାରେ, ବଟ୍ ଏଇଟା ଟ୍ରୁ ହିଁ। ଏଇଠି କିଛି ନହେଲେ ବି ସବୁ ତ ଡିଟେଲ୍ସ ଦିଆ ହେଇଛି। ଏଇଠି ଗୋଟେ କଟ୍ ଅଫ୍ ମାର୍କ ଦେଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା ତାଙ୍କର? ଗୋଟେ ନର୍ମାଲ କଟ୍ ଅଫ୍ ମାର୍କ ଯେମିତିକି ସିଭିଲ କନଷ୍ଟେବଳରେ ବି ଦିଆ ହେଇଥିଲା, ଆପଣ ତ ଜାଣିଥିବେ। ଏଠି ଗୋଟେ ନର୍ମାଲ କଟ୍ ଅଫ୍ ମାର୍କ ଦେଇଥାନ୍ତା କି ହୋମଗାର୍ଡ ପାଇଁ 40 ଗଲା, ଏକ୍ସ ସର୍ଭିସମ୍ୟାନ ପାଇଁ 30, କି ସ୍ପୋର୍ଟସ ପର୍ସନ ପାଇଁ 15, ୟୁଆର ପାଇଁ 90, ଏସସି ପାଇଁ ମାନେ 85, ଏସଟି ପାଇଁ ସେ 75, ଏମିତି ଗୋଟେ ଦେଇଥାନ୍ତା ସେ। ଏଇ ଗୋଟେ ଯଦି ଲେଖିକି ଦେଇଥିଲେ ତାର କଣ ଅସୁବିଧା ହେଇଥାନ୍ତା ସେ ଫାୟାର ଡିପାର୍ଟମେଣ୍ଟ? ସେଇଟା ଦେଖନ୍ତୁ ବଡ ପ୍ରୋବ୍ଲେମ। ଏଇଟା ମାର୍କ କଟ୍ ଅଫ୍ ଟିକେ ଦେଇଥିଲେ କଣ ହେଇଥାନ୍ତା କି ସେକେଣ୍ଡ ୱେଟିଂ ଲିଷ୍ଟ ପିଲା ଗୁଡାକ ଜାଣିଥାନ୍ତେ ଆଉ ଟିକେ ଫିଜିକାଲ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ କରିପାରିଥାନ୍ତେ। ସେଇ ଯୋଉ ଚାନ୍ସ ବି ପିଲାମାନଙ୍କଠୁ ହାତ ଛଡା କରାହେଇଛି। ଏବେ ବି କୁହାହେଇଛି କି ତମେ ଫିଜିକାଲ କଲେ ଭଲ, ନ କଲେ ବି ଭଲ, ଆମର କିଛି ଯାଏ ଆସେ ନାହିଁ। ଆମ ଇଚ୍ଛା ଲାଗିଲେ ଆମେ ପୁରା ଫାୟାରମ୍ୟାନ ର ସବୁ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରିବୁ। ଆମର ଯଦି ଇଚ୍ଛା ନଥିବ ତାହେଲେ ଏଇ ଯୋଉ ପିଲାମାନଙ୍କ ଭିତରେ ଯାହା ପିଲା ପାଇବେ ସେମାନଙ୍କୁ ମାନେ ସେମାନଙ୍କୁ ହିଁ ରଖାଯିବ, ଆଉ ବାକି ମାନେ କାହାକୁ ବି ଡକା ହବନି। ସେମିତି ହବ। ତାଙ୍କର କାମ ଚାଲିଛି, ମାନେ ତାଙ୍କର ଯୋଉ ମେଣ୍ଟାଲିଟି ଅଛି ସେୟା ହିଁ, ପିଲା ଜବ୍ ପାଇଲେ କେତେ କି ନ ପାଇଲେ କେତେ, ସବୁ ମାନେ ଭ୍ୟାକେନ୍ସିଟା ଫିଲ୍ଅପ୍ ହେଲେ ଭଲ, ନହେଲେ ଭଲ। ଯଦି ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି ତାହେଲେ ୱେଟିଂ ଲିଷ୍ଟ ତ 200% ସିଓର। ଆଉ ଯଦି ୱେଟିଂ ଲିଷ୍ଟ ଯଦି କାଢୁଛନ୍ତି ତାହେଲେ ମିନିମମ୍ 15ରୁ 20 ଗୁଣା ପିଲାଙ୍କୁ ଡାକିବା ନିହାତି ଦରକାର। ତାହେଲେ ଏଇ ଯୋଉ ଫାୟାରମ୍ୟାନ ର ଯାହା ବି ଭ୍ୟାକେନ୍ସି ଅଛି ସବୁ ଭ୍ୟାକେନ୍ସିଟା ଫିଲ୍ଅପ୍ ହେଇଯିବ। କଟଅଫ୍ ଟିକେ କହିଦେଇଥିଲେ କଣ ହେଇଯାଇଥାନ୍ତା ମୁଁ ତ ନିଜେ ବି ଭାବିପାରୁନି। ଆପଣ ନିଜେ ବି ଥରେ ଭାବିକି ଦେଖନ୍ତୁ, ସବୁ କିଛି ଏଇଠି ଲେଖା ହେଲା। ମାନେ ଆପଣଙ୍କର ଫିଜିକାଲ ଯୋଉ ଅଛି 18ରୁ ଷ୍ଟାର୍ଟ ହବ, ଏଡମିଟ୍ କାର୍ଡ ଦେଖନ୍ତୁ 15 ମାନେ ଆସନ୍ତା କାଲିଠୁ ଡାଉନଲୋଡ କରିପାରିବେ, ସବୁ ଲେଖା ହେଇଛି ଏଠି, ସବୁ ଲିଷ୍ଟ ସହିତ ଦିଆ ହେଇଛି। କଟଅଫ୍ ଟେ ଯଦି ଲେଖିକି ଦେଇ ଦେଇଥିଲେ ମେ ବି ତାର ଯୋଉ ଯିଏ ଟାଇପ କରିଛି ନା ଯିଏ ତାଙ୍କର ହେଡ ବସିଛନ୍ତି ତାଙ୍କର କିଛି ହେଇ ବି ଥାନ୍ତା। ସେମାନେ ଭାବୁଥିବେ ନାଇଁ ନାଇଁ ସେଗୁଡାକ ଦବାନି, ସେଟା ଦେଲେ ଆମର ପ୍ରୋବ୍ଲେମ କହିକି। ଏଠି ଆଉ ଗୋଟେ କଲମ ହେଇଥାନ୍ତା, ଆଉ ଗୋଟେ ଗୋଟେ ଡିଜିଟ ରେ ବସେଇ ଦେଇଥିଲେ ହେଇ ସରି ଯାଇଥାନ୍ତା। ପିଲା ଏବେ ସେକେଣ୍ଡ ୱେଟିଂ ମାନେ ପିଲା ତ ଏଟଲିଷ୍ଟ ଜାଣିପାରିଥାନ୍ତେ କି ମୋର ସେକେଣ୍ଡ ରେ ଆସିବ କି ନାହିଁ କହିକି, କି ଥାର୍ଡ ରେ ବି ଆସିବାର ଚାନ୍ସେସ୍ ଅଛି କି ନାହିଁ କହିକି, ସେମାନେ ଫିଜିକାଲ ପାଇଁ ଟିକେ ଭଲରେ ତ ପ୍ରାକ୍ଟିସ କରିପାରିଥାନ୍ତେ। ଯଦି ଫିଲ୍ଅପ୍ କରାହବ ଯେମିତି ହେଲେ ବି ତାହେଲେ ତ ଠିକ ଅଛି, ପିଲା ତ ଜବ୍ ପାଇବେ ହିଁ। ସେ 4 ଗୁଣା ମାନେ 4 ଥର ବି ୱେଟିଂ ଲିଷ୍ଟ ଡାକିଲେ ପିଲା ପାଇବେ ହିଁ। ଯଦି ସେ ଫିଲ୍ଅପ୍ ଯଦି ନ କରିବ ତାହେଲେ ଏଇଟା ପିଲାମାନଙ୍କର ହିଁ କ୍ଷତି। କଥା ମାନନ୍ତୁ ଆଉ ଫିଜିକାଲ ପ୍ରାକ୍ଟିସ କଣ୍ଟିନ୍ୟୁ ରଖିଥାନ୍ତୁ। ଆପଣଙ୍କର ଯେତେ ମାର୍କ ବି ଥାଉ, ମୁଁ ଏବେ ବି କହୁଛି ଆପଣଙ୍କର ମାର୍କ ଯେତେ ବି ଥାଉ ଫିଜିକାଲ ନିହାତି ପ୍ରାକ୍ଟିସ କରୁଥାନ୍ତୁ। କୋଉ ସମୟରେ ବି ସେକେଣ୍ଡ ୱେଟିଂ ଲିଷ୍ଟ ଆସିଯିବ, ଆଉ ମାନେ ଭାବି ଦିଅନ୍ତୁ ଆଜି ଆସିକି କାଲିକି ଆପଣଙ୍କୁ ଫିଜିକାଲ ପାଇଁ ଡକେଇଦବ, ନହେଲେ ଆଉ ଗୋଟେ ଦିନ ଛାଡ଼ିକି 16ରେ ଡକେଇଦବ। ସେ ସେମିତି ହିଁ କରିବ ଏବେ, ଆଉ ଆଦୌ ଟାଇମ୍ ଦେବନି। ତ ଫିଜିକାଲ ନିହାତି ପ୍ରାକ୍ଟିସ୍ କରୁଥାନ୍ତୁ। ଯୋଉ ଦିନ ପର୍ଯ୍ୟନ୍ତ ଫାଇନାଲ ଯୋଉ ମେରିଟ୍ ଲିଷ୍ଟ ଆସିନଥିବ ଫାୟାରମ୍ୟାନର, ସେଇ ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। ଦେଖିବେ, ଯଦି ସେକେଣ୍ଡ ୱେଟିଂ ଲିଷ୍ଟରେ ଯଦି ସେ 15ରୁ 20 ଗୁଣା ପିଲାଙ୍କୁ ଯଦି ନ ନବ, ତାହେଲେ ମାନେ 4 ଥର ନା 5 ଥର ୱେଟିଂ ଲିଷ୍ଟ ଆସିବ। ଏଇଟା ଦେଖନ୍ତୁ, ଏଇ ଯୋଉ ସେ ଯୋଉ ଦିନ, ଯୋଉ 4 ନମ୍ବର 5 ନମ୍ବର ଦିନ ଯୋଉ ୱେଟିଂ ଲିଷ୍ଟ ଆସିବ, ସେଦିନ ଏଇ ଯୋଉ ମୋ ଭିଡିଓ କଥା ମନେ ପଡିବ ଆପଣଙ୍କୁ। ଯଦି 15ରୁ 20 ଗୁଣା ପିଲାଙ୍କୁ ଯଦି ନେଇଯିବ, ତାହେଲେ ହିଁ ଭେକେନ୍ସିଟା ମ୍ୟାକ୍ସିମମ୍ ଫିଲ୍ଅପ୍ ହେଇଯିବ। ଆଉ ମେ ବି ସେ ଆଗକୁ ୱେଟିଂ ଲିଷ୍ଟ ଡାକି ବି ନପାରେ। ତ ଏବେ ଯୋଉ ପିଲାମାନଙ୍କର ସିଲେକ୍ସନ ହେଇଯାଇଛି, ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କର ଫିଜିକାଲ ହଉଛି କି ନାହିଁ ଆଉ ଆପଣଙ୍କର କ୍ୟାଟାଗୋରୀ ସହିତ ଆପଣଙ୍କର ମାର୍କ କେତେ ଅଛି। ନିହାତି ଟିକେ ଜଣେଇଦେବେ। ପିଲାମାନଙ୍କୁ ଟିକେ ମାନେ ତଳକୁ ଦେଇକି ଟିକେ କିଛି ମୋଟିଭେସନ ବି ମିଳିବ, ସେମାନେ ପ୍ରିପାରେସନ ତାଙ୍କର ଫିଜିକାଲ ଭଲ ଭାବରେ କରିପାରିବେ। ଏ ଭିଡ଼ିଓରେ ମୁଁ ଯାହା ବି କହିଛି, ମୋ କଥାରେ ଯଦି ଆପଣଙ୍କର ସହମତ ଅଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଆପଣଙ୍କର ଫ୍ରେଣ୍ଡ ସର୍କିଲରେ ନିହାତି ସେୟାର କରନ୍ତୁ। ଏ ଭିଡ଼ିଓ ସେୟାର କରିବା ନିହାତି ଦରକାର। ଆଉ ପିଲାମାନେ, ଏଇ ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ଏବେ ଯାହା ବି ହଉଛି, ଏଗୁଡ଼ାକ ପିଲାମାନେ ଜାଣିବା ନିହାତି ଦରକାର। ସେୟାର କରନ୍ତୁ, ମ୍ୟାକ୍ସିମମ୍ ମାତ୍ରାରେ ଷ୍ଟୁଡେଣ୍ଟ ଗୁଡ଼ାକ ଜାଣନ୍ତୁ ତାଙ୍କ ସହିତ କ'ଣ ହଉଛି। ଡିଟେଲ୍ସ ଇନଫର୍ମେସନ କିଛି ପ୍ରୋଭାଇଡ କରାହଉନି। ଯଦି ଫିଜିକାଲ କରିବାର ଥିଲା, ତାହେଲେ ଯୋଉ ଦିନ ଏକ୍ଜାମ ହେଲା ସେଦିନ ହିଁ ଫିଜିକାଲ ଡେଟ୍ ଲେଖି ଦେଇଥାନ୍ତେ କି ରେଜଲ୍ଟ ଯେବେ ବି ଆସିବ, ତମର ଫିଜିକାଲ 18ରୁ ହବ କହିକି ପିଲାମାନେ ଇଜିଲି ପ୍ରାକ୍ଟିସ କରିଥାନ୍ତେ। ମାନେ କିଛି ବି ଇନଫର୍ମେସନ ପ୍ରୋଭାଇଡ କରାହଉନି ପିଲାମାନଙ୍କୁ। ତ ନିହାତି ଷ୍ଟୁଡେଣ୍ଟ ମାନେ ଜାଣିବା ଦରକାର କି ତାଙ୍କ ସହିତ କ'ଣ ହଉଛି ପ୍ରୋବ୍ଲେମ। ସେମାନେ ଯଦି ଜାଣିବେନି, ତାହେଲେ ତାଙ୍କ ଅଧିକାର ପାଇଁ ଫାଇଟ୍ କରିପାରିବେନି। Thank you, see you next video.